ନମ୍ବର ଦେବେ ଯାଇକି? ନାଇଁ ନାଇଁ ମୋର ନମ୍ବର କାହାର ରଖିବାର ନାହିଁ, ତମ ଖାଲି ଖାଲି ତ ତ ହାଉଳି କଣ୍ଟା ତୋର ଟାଙ୍କି କଣ୍ଟା ଟାଙ୍କି ନା କୋଉଠି ତୋର ଜାତିରେ ମୋର ନାହିଁ। ଏରା ସବୁ ଏଇନେ ଆମର ଛଡ଼େ ନା ଖାଉଛି ଆମର କେ ଦେ ମୁଣ୍ଡା ତୁରି ଯିବା ଜାତି ବଢ଼ିଆ ମୋର ଦରକାର ନାହିଁ। ତୋତେ ବହୁତ କଣ୍ଟା ଶଳା ଦେଖେ, ଗୋରା କଣ୍ଟା ଶଳା, ଦାଢ଼ି ରଖିକି ଚିକଣିଆ କଣ୍ଟା ବଢିଆ ସିନ୍ ରେ ହ୍ୱାଟ୍ସଆପ୍ ଛଡ଼ା ହବ ପରା, ଦେଖୁନ ରେକର୍ଡିଂ ଚାଲିଛି ପରା। ଏଟା ରେକର୍ଡିଂ ଚାଲିଛି ଜାଣିଲ ଆଣିବୁ ଗାଡ଼ି ମୁଁ ଆଣିନି ପୁରା।